ding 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 dam dam bam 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 ବଥା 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 ଆସନ୍ତୁ ଆମ ଆଡ଼େ ଆସନ୍ତୁ ଶିରୋମଣି କବିରାଜର ଚେଙ୍ଗବାନ ତୈଳ ଦାମ ଅତି ସାମାନ୍ୟ ମାତ୍ର 10 ଟଙ୍କା। ଆପଣ ମହୁଲି ପିଇ ବାଡ଼ରେ ପଡ଼ିଛନ୍ତି କି? ଆପଣ ଝିଞ୍ଜର ପିଇ ରାସ୍ତାରେ ଗଡ଼ିଛନ୍ତି କି? ଆପଣ ମଦ ପିଇ ପଚା ଘରେ କେବେ ପଡ଼ିଛନ୍ତି କି? ତେବେ ନେଇଯାଆନ୍ତୁ ଆମର ଏଇ ଚେଙ୍ଗବାନ ତୈଳ ଦାମ ମାତ୍ର 10 ଟଙ୍କା। ଆପଣ ରାତିରେ ଭଲ ଭାବରେ ଲେପନ କଲେ ସକାଳୁ ତାର ଉପକାରିତା ଜାଣିପାରିବେ। ଚେଙ୍ଗବାନ ତୈଳ ଇଆଡ଼େ ଆସନ୍ତୁ। କଣ ଆସିଛି କି ଚେଙ୍ଗବାନ ତୈଳ ଆର କାମ ହେଉଛି ସମସ୍ତ ବଥାରୁ ଇଏ ମୁକ୍ତି ଦବ। ଚେଙ୍ଗବାନ ତୈଳ ମୋର ଏଇ ସବୁ ହଉଛି ମୋ ରାତିର ନିଦ ହଉନି। ନିଦ ହଉନି? ହଉ ଠିକ୍ ଅଛି, ଆପଣ ଏଇ 10 ଟଙ୍କା ଦେଇ ଚେଙ୍ଗବାନ ତୈଳ ଟିକେ ନେଇଯାଆନ୍ତୁ, ଭଲ ଭାବରେ ତାକୁ ଲେପନ କରନ୍ତୁ, କାଲି ସକାଳୁ ଆରାମ ପାଇବେ। ଦିଅନ୍ତୁ। ନିଅନ୍ତୁ।